दुसाहसिक क्रीड़ा एवं क्रीड़ाविद को प्रोत्साहित करने को अनुष्ठित होइछि ओडिशा माउंटेनियरिंग एसोसिएशन भुवनेश्वर प्रेस क्लब रे आयोजित एक कार्यक्रम रे एसोसिएशन रो लोगो को लॉन्च करा जायछि। विशेष करी राज्य रे किभली भाव रे क्रीड़ा को प्रमोट करबा जहा द्वारा अधिकर अधिक युवक एतिप्रति आग्रह प्रकाश करबे एवं दुसाहसिक क्रीड़ा रे जदि कहार अर्थ बाधक साजे किभली भाव रे तार समाधान होई पारिबो ए सब मुख्य प्रसंग एवं उद्देश्य रहिछि एसोसिएशन रो। एथिरे क्रीड़ा मंत्री सूर्यवंशी सूरज, बलांगीर विधायक कलिके सिंहदेव प्रमुख अतिथि भाव रे जोग दैथिले। ଆମର ଓଡ଼ିଶାରେ ଯେଉଁ ଆଡ଼ଭେଞ୍ଚର ସ୍ପୋର୍ଟସ୍ କଲଚର ଅଛି ତାହାକୁ ବଢ଼େଇବାକୁ, ତାହାକୁ ଦୁଇ ପାଦ ଆଗକୁ ନେବା ପାଇଁ ଆଜି ଓଏମ୍ଏର ଫର୍ମେସନ୍ ହେଇଛି ଓଡ଼ିଶା ମାଉଣ୍ଟେନ୍ ଆସୋସିଏସନ୍। ଆପଣ ଏଭରେଷ୍ଟଠୁ ଆରମ୍ଭ କରି କିଲିମାଞ୍ଜାରୋଠୁ ଆରମ୍ଭ କରି ଆପଣଙ୍କ ଏଲବ୍ରସ୍, କାଞ୍ଚନଜଙ୍ଘା ଯାହା ଯାହା ଶୃଙ୍ଗ ଅଛି ସେଥିରେ ଓଡ଼ିଆ ପିଲାମାନେ, ସରକାର ନିଶ୍ଚିତ ଭାବରେ ଏ ଦୁଃସାହସିକ କ୍ରୀଡ଼ାକୁ କେବଳ ପର୍ବତାରୋହୀଙ୍କ ପାଇଁ ନୁହେଁ, ଆମେ ୱିଣ୍ଡ ସର୍ଫିଂଠୁ ଆରମ୍ଭ କରି ସ୍କୁବା ଡାଇଭିଂ ପର୍ଯ୍ୟନ୍ତ, କାନୋଇଂଠୁ ଆରମ୍ଭ କରି କାୟାକିଂ ପର୍ଯ୍ୟନ୍ତ ଏସବୁକୁ ଗୁରୁତ୍ୱର ସହିତ ବିଚାର କରୁଛୁ। ମୁଁ ଓଡ଼ିଶା ଛାଡ଼ିବାର 20 ବର୍ଷ ହୋଇଗଲାଣି, କିନ୍ତୁ ମୁଁ ଯେତେବେଳେ ବାଙ୍ଗାଲୋର ରହୁଛି ଆଉ ସେଠି ମୋତେ ରେକଗ୍ନେସନ୍, ଆଉ ସେଠି ମୋତେ ପ୍ଲାଟଫର୍ମ ମିଳିଛି ମାଉଣ୍ଟେନିୟରିଂ ପାଇଁ ବି, ମିସେସ୍ ଇଣ୍ଡିଆ, ମିସେସ୍ କର୍ଣ୍ଣାଟକ ପାଇଁ ବି, କିନ୍ତୁ ମୋର ସବୁବେଳେ ଗୋଟେ ଇଚ୍ଛା ଥିଲା ମୁଁ ମୋ ନିଜ ଷ୍ଟେଟ୍ ପାଇଁ କିଛି କରେ। ଆଉ ସେଇଥିପାଇଁ ଯେତେବେଳେ ମୁଁ ଜାଣିଲି କିଛି ବର୍ଷ ତଳେ ଯେ ମାଉଣ୍ଟେନିୟରିଂ ଓଡ଼ିଶାରେ ବି ବହୁତ କିଛି ଆରମ୍ଭ ହୋଇଗଲାଣି, ମୋର ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଏଠି ଗୋଟେ ପ୍ଲାଟଫର୍ମ ତିଆରି କରେ ଆମର ୟଙ୍ଗ ମାଉଣ୍ଟେନିୟର୍ସ ପାଇଁ, ଯେଉଁମାନଙ୍କ ପାଖରେ ସ୍କିଲ୍ସ ତ ଅଛି, ନଲେଜ୍ ବି ଅଛି, ସ୍କିଲ୍ସ ଅଛି, କିନ୍ତୁ ତାଙ୍କ ପାଖରେ ଫଣ୍ଡସ୍ ନାହିଁ। କାହିଁକିନା ମାଉଣ୍ଟେନିୟରିଂ ଗୋଟେ ହେଉଛି ଆମର କ'ଣ କହିବେ, ରିକ୍ରିଏସନାଲ୍ ସ୍ପୋର୍ଟ, ଆଉ ସେଥିପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ରିକ୍ରିଏସନ୍ ସ୍ପୋର୍ଟ ପାଇଁ ଆମର ଫଣ୍ଡସ୍ଟା ସବୁଠୁ ବଡ଼ ପ୍ରୋବ୍ଲେମ୍। ତ ମୋର ଏଇଟା ଇଚ୍ଛା ଥିଲା ଯେ ଆମର ଯେଉଁ ୟଙ୍ଗ ମାଉଣ୍ଟେନିୟର୍ସ ମାନେ ଅଛନ୍ତି ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁ, ତାଙ୍କୁ ଆମର ମାନେ ସପୋର୍ଟ ମିଳୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।